ନମସ୍କାର। ଯେତେବେଳେ ଗୋଟେ ଯୁବକ ଜାଗେ, ଗୋଟେ ରାଷ୍ଟ୍ର ନିର୍ମାଣ ହୁଏ। ପ୍ରିୟ ଯୁବବନ୍ଧୁ, ଦେଶ ଆଜି ତୁମ ଭିତରେ ଆଶା ଦେଖୁଛି, ତୁମ ଆଖିରେ ନୂଆ ଭବିଷ୍ୟତ ଦେଖୁଛି, ତୁମ ହୃଦୟରେ ନୂଆ ଭାରତକୁ ଦେଖୁଛି। ଯେତେବେଳେ ଯୁବକ ନିଜ ଶକ୍ତିକୁ ଦେଶ ନିର୍ମାଣରେ ଲଗାଏ, ସେତେବେଳେ ରାସ୍ତା ନୁହେଁ, ଏକ ଇତିହାସ ସୃଷ୍ଟି ହୁଏ। ଯେତେବେଳେ ଯୁବକ ନିଜ ଜୀବନକୁ ସେବା ଓ ସଂସ୍କାରରେ ନିୟୋଜିତ କରେ, ସେତେବେଳେ ଦେଶରେ ନୂଆ ଉଜ୍ଜଳ ତାରା ତାଙ୍କ ଆଖିରେ ଦେଖିବାକୁ ମିଳେ। ଯୁବ ସମ୍ମିଳନୀ 2025 ଏକ ମଞ୍ଚ, ଯେଉଁଠାରେ ଭାବନା ମିଳେ ସଂସ୍କାର ସହ, ଉତ୍ସାହ ମିଳେ ଦେଶ ପ୍ରେମ ସହ, ଯୁବ ମନ ମିଳେ ଜାଗୃତ ଭାରତର ସ୍ୱପ୍ନ ସହ। ଏହି ଯୁବ ସମ୍ମିଳନୀର ଯୋଜନା, ଚିନ୍ତାଧାରା ସମାଜକୁ ନିର୍ମାଣ କରିବା। ସମାଜରେ ଯୁବଶକ୍ତିମାନଙ୍କୁ ଯେଉଁ ପଥଭ୍ରଷ୍ଟ କରାଯାଉଛି, ସେହି ଯୁବଶକ୍ତିମାନଙ୍କୁ ଯୋଡ଼ିବା ଆଉ ସମାଜରେ ସେମାନଙ୍କୁ ଆଗ ଧାଡ଼ିରେ ଛିଡ଼ା କରିବାର ସ୍ୱପ୍ନ ନେଇ ଆଗେଇ ଆସିଛି ଯୁବ ସମ୍ମିଳନୀ 2025। ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାରରେ ହେବାର ଥିବା ଯେଉଁ କାର୍ଯ୍ୟକ୍ରମଟେ, ଆମେ ସମାଜରେ ନିଜକୁ ଚିହ୍ନିବା, ନିଜକୁ ଜାଣିବା, ସମାଜ ପାଇଁ କିଛି କରିବାର ସ୍ୱପ୍ନ ନେଇ ଯୁବଶକ୍ତିଟେ ଆଗକୁ ବଢ଼ିବା ନିହାତି ଆବଶ୍ୟକ ରହିଛି। ସମାଜ ପାଇଁ ଆଜିର ଯୁବ ଶକ୍ତିମାନଙ୍କର ଯେଉଁଭଳି ପଥଭ୍ରଷ୍ଟ ଭୂମିକା ସମାଜ ପାଇଁ ଏକ ବିପଦ ସୃଷ୍ଟି କରୁଛି, ଆମେମାନେ ଆଜିର ଦିନରେ ବିଭିନ୍ନ ରାଜନୈତିକ ଦଳରେ ଛାନ୍ଦି ହୋଇ ସମାଜର ନିଜର ଯେଉଁ ଭୂମିକା ଥାଏ, ଯୁବଶକ୍ତିମାନଙ୍କର ଭାରତ ନିର୍ମାଣ କରିବାରେ ଯେଉଁଭଳି ଏକ ସଂକଳ୍ପ ଥାଏ, ଯେଉଁଭଳି ଏକ ଉଦ୍ଦୀପନା ଥାଏ, ତ ସେ ଉଦ୍ଦୀପନା ଆଜି ମରିଯାଇଛି। ଯୁବକଟେ ଗୋଲାମ ହେଇଯାଇଛି। ରାଜନେତାମାନଙ୍କର ଗୋଲାମ ସାଜି ଯୁବକ ଶକ୍ତି ଆଜି ଜିନ୍ଦାବାଦ ପକାଏ। ବିଭିନ୍ନ ରାଜନୈତିକ ଦଳ ହେଉ ବା ବିଭିନ୍ନ ରାଜନୈତିକ ଦଳ ସହିତ ଥିବା ସଂସ୍ଥା ସବୁ, ସେଥିରେ ଯୁବଶକ୍ତି ଆଜି ପଥଭ୍ରଷ୍ଟ ହୁଏ। ସମାଜ ପାଇଁ ଯଦି ଯୁବଶକ୍ତିଟେ ଚିନ୍ତା ନ କରେ, ତ ସମାଜ ଆଜି ପଥଭ୍ରଷ୍ଟ ହେବା ନିଶ୍ଚିନ୍ତ ଭାବେ। ବିଭିନ୍ନ ନାରେଟିଭର ଶିକାର ହୋଇ ଯୁବଶକ୍ତିମାନେ ଦେଶକୁ ଭାଙ୍ଗିବାରେ ଏକ ବଡ଼ ଭୂମିକା ନେଉଛନ୍ତି। ସେ ଯୁବଶକ୍ତିମାନଙ୍କୁ ଆମର ନିହାତି ଭାବେ ଏ ଯୁବ ସମ୍ମିଳନୀରେ ଯୋଡ଼ି ହେବାର ନିହାତି ଆବଶ୍ୟକ ରହିଛି। ଏହି ଯୁବ ସମ୍ମିଳନୀ ଭୁବନେଶ୍ୱରର ଉତ୍କଳ ବିଶ୍ୱବିଦ୍ୟାଳୟରେ ଆୟୋଜନ କରାଯାଉଛି। ଏହି ଯୁବ ସମ୍ମିଳନୀ ଆରମ୍ଭ ହେବ ସକାଳ 8:30ଟାରୁ ଦିନ 1 ପର୍ଯ୍ୟନ୍ତ। ଏହି ଯୁବ ସମ୍ମିଳନୀରେ ସମାଜକୁ ନିର୍ମାଣ କରିବା ପାଇଁ ଯୁବକଟିର ଭୂମିକା, ଯୁବକଟି ସମାଜ ପାଇଁ କେତେ ଚିନ୍ତିତ, ସମାଜ ପାଇଁ ତାର ଭୂମିକା ସହ ନିଜର ଯେଉଁ ଭୂମିକା, ନିଜର ପରିବାର ପାଇଁ, ନିଜର ରାଷ୍ଟ୍ର ପାଇଁ, ନିଜର ମାତୃଭୂମି ପାଇଁ, ସେଇ ଭୂମିକାକୁ ସେ ଜାଣିବା ନିହାତି ଆବଶ୍ୟକ ରହିଛି। ତ ଏହି ଆୟୋଜନରେ ଆପଣମାନେ ଭାଗ ନିଅନ୍ତୁ। 18ରୁ 40 ବର୍ଷ ଭିତରେ ଥିବା ଯୁବକମାନେ ଏଥିରେ ଭାଗ ନେଇ ଆପଣମାନେ ଭାଗିଦାର ହୁଅନ୍ତୁ। ସମାଜ ଆଉ ରାଷ୍ଟ୍ର ନିର୍ମାଣରେ ଆପଣମାନଙ୍କର ଗୋଟେ ବଡ଼ ଭୂମିକା ନିଭାନ୍ତୁ। ଭାରତ ମାତା କି ଜୟ।